ଆରେ ସାଙ୍ଗ ଡ୍ରେସ୍ଟା ବଢ଼ିଆ ହେଇଛି। କେବେ ଆଣିଲୁ କିରେ? ଆଚ୍ଛା କେଉଁଠୁ? ଓ ଭୁବନେଶ୍ୱରରୁ କେବେ ଯାଇଥିଲୁ କି ଭୁବନେଶ୍ୱର ରାଜଧାନୀ? ଆଚ୍ଛା କେଉଁ କମ୍ପାନୀ କିରେ? କେଉଁ ଦୋକାନ? କେତେ ଟଙ୍କା ପଡ଼ିଲା? ଆଚ୍ଛା ମସ୍ତ ଲାଗୁଛି ତୋତେ। ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି ଆଉ ତତେ ବଢ଼ିଆ ମାନୁଛି, ଭଲ ଲାଗୁଛି। Few moments later. ଆରେ ସାଙ୍ଗ ଦେଖିଲୁ ତ ସା ଭୁବନେଶ୍ୱରରୁ ଯାଇକି ଡ୍ରେସ୍ କିଣୁଛି। କାହିଁ ଆମ ଢେଙ୍କାନାଳରେ ଡ୍ରେସ୍ ମିଳୁନି? ପୁଣି କି କେଉଁ କଲର୍ ପିନ୍ଧିଛି ଦେଖେ, କେମିତିଆ ମ୍ୟାଟେରିଆଲ୍ଟା ଦେଖେ। ଆଉ କ'ଣ ଭାବୁଛି ତୁ ନିଜ କିଶୋର କୁମାର ନା ହ୍ରିତିକ୍ ରୋଶନ ନା ଜିତେନ୍ଦ୍ର? ଏଇ ବୟସରେ ହିରୋ ହଉଛି, ମୁହଁରେ ଲାଜ ନାହିଁ। Matarik ko pa.